ଗତ ଜୁନ୍ 1ରେ ବରଗଡ଼ ଜିଲ୍ଲା ଭଟଲି କୁଶନପୁରୀ ଗାଁର ଗୁଳିକାଣ୍ଡ ଘଟଣାରେ ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଗିରଫ ହୋଇଛନ୍ତି। ଗତକାଲି ଇରାଶିଷଙ୍କୁ ବରଗଡ଼ ଟାଉନ୍ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ଇରାଶିଷଙ୍କ କହିବା ଅନୁଯାୟୀ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ନିର୍ଦ୍ଦେଶରେ ଏହାକୁ ଗିରଫ କରାଯାଇଛି। ଭଟଲି ଥାନା ଏରିଆରେ ଯେଉଁ ବିଜେପି ଅଫିସ୍ ଅଛି ସେହି ଅଫିସ୍ରେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ ଜଣେ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଇନଭଲ୍ଭ ଥିଲେ। ସେ ଘରେ ଇରାଶିଷ ଆଚାର୍ଯ୍ୟଙ୍କ ଘରେ ଅଫିସ୍ ଚାଲିଥିଲା ଏବଂ ସେହି କେସ୍ରେ ଇରାଶିଷ ଆଚାର୍ଯ୍ୟଙ୍କର ସମ୍ପୃକ୍ତି ଅଛି। ସେଇଥିପାଇଁ କାଲି ଅଣାଯାଇଥିଲା, ଇଣ୍ଟରୋଗେସନ୍ ପରେ ତାଙ୍କୁ ଆରେଷ୍ଟ କରାହୋଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇନ ଯେନ୍ ଟାଣୁଆ ମନ୍ତ୍ରୀ ଅଛନ୍ ବିଜେଡ଼ିର ସୁଶାନ୍ତ ସିଂଙ୍କ ଇଙ୍ଗିତରେ ବିନା ଦୋଷରେ ଜବରଦସ୍ତି ଡରେଇକିରି ଧମକେଇକିରି ପୋଲିସ ଭିତରେ ପଶେଇକିରି ଥାନାକେ ନେଇକିରି ଫରୱାର୍ଡ଼ କରିକିରି ଭାବୁଛନ୍ ଏବଂ ଡରେଇକିରି ଧପେଇକିରି ପୋଲିସ ଭିତରେ ଜେଲ୍ ଭିତରକେ ନେଇକିରି ଯୋଜନା କରୁଛନ୍ ଯେ ଆବାଜକେ ଜନତା ଦବେଇ ଦେବେ। ଏଇଟା କେବେ ସମ୍ଭବ ନାଇଁପାରେ।